ଓହୋ, ମାଛ ହାଟ ବୁଲି ବୁଲିକି ବଢିଆ ଚିଙ୍ଗୁଡ଼ି ଦିଟା ପାଇଛି। ଆଲୋ ସାନ ବଡ କୁଆଡେ ଗଲ? ହଁ ବୋଉ କୁହନ୍ତୁ, ଅପା ତାଙ୍କ ରୁମ୍ରେ ଅଛନ୍ତି। ହଉ ହଉ, ଏଇ ନେ ଏଥିରେ ଚିଙ୍ଗୁଡ଼ି ଅଛି ହେଲା, ଆକୁ ବଢିଆ କି ରୋଷେଇ କରିଦେବୁ, ମୋ ନାତୁଣୀ ବି ଏମିତି ଭଲ ପାଇ ଚିଙ୍ଗୁଡ଼ି ହେଲା, ଆମେ ସବୁ ଖାଇବା ନେ। ହଉ ବୋଉ ଠିକ ଅଛି, ଜଲ୍ଦି ରୋଷେଇ କରିବୁ ବୁଝିଲୁ, ମୁଁ ଯାଉଛି ଗାଧେଇବା ପାଇଁ, ତାପରେ ଆସି ଖାଇବି। ସାନ ସାନ ବୋଉ କାଇଁ ଡାକୁଥିଲେ କି? ଚିଙ୍ଗୁଡ଼ି ଚିଙ୍ଗୁଡ଼ି କିଏ ଦେଲା? ଓହୋ ଜଲ୍ଦି ବାଛି ଦିଏ, ନହେଲେ ବୋଉ ପୁଣି କହିବେ ଖାଇବୁ ଜଲ୍ଦି ଦେ, ଖାଇବୁ ଜଲ୍ଦି ଦେ। ହଁ ବା ବୋଉ କ'ଣ ପାଇଁ ଡାକୁଥିଲେ କହିଲେ? ଏଇ ଚିଙ୍ଗୁଡ଼ି ଆଣିଥିଲେ ତ, ସେଇଥିଲାଗି। ଆପଣ ତରକାରୀ କରିବେ କି? ନାଇଁ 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 ନାଇଁ, ତୁ ଚିଙ୍ଗୁଡ଼ି ତରକାରୀ ଭଲ କରୁ, ତୁ କର, ମୋର ତ ଏଣେ ଅନ୍ୟ କାମ ଅଛି। ହଉ ବା ତାହେଲେ ଠିକ ଅଛି। ବାପରେ ଜଲ୍ଦି ଜଲ୍ଦି ମୁଁ କରିଦିଏ, ନହେଲେ ବୋଉ ପୁଣି। ଓହୋ ଚିଙ୍ଗୁଡ଼ି ତାର ଭାଜି ହଉଥାଉ, ମୁଁ ଯାଇ ତାର ମସଲାଟା ସଜାଡ଼ି ଦିଏ। ଓହୋ ମଲା ସେ ମାଛ ହାଟରେ ଏତିକି ଗରମ ଗାଧେଇ ପଡ଼ିଲି କି ଶାନ୍ତି ଲାଗୁଛି, ଆଉ ରୋଷେଇ ସରିଲା କି ନାହିଁ? ସାନ ବଡ଼ କୁଆଡ଼େ ଗଲ? ଆଲୋ ବଡ଼ କୁଆଡ଼େ ଗଲୁ? ହିଲୋ ବାପା ମା, ଏତେ ଗୁଡ଼େ କପଡ଼ା ସବୁ ମତେ ବି ଥାକ କରିକି ରଖିବା ବି ମତେ ବି କେତେ ସମୟ ଲାଗିବ? ବୋଉ ଡାକି ନା କ'ଣ? ହଁ ବୋଉ ଯାଉଛି। ହଁ ବୋଉ କୁହନ୍ତୁ। ମୁଁ ଗାଧେଇକି ଆସିସାରିଲାଣି, ମତେ ଭାରି ଜୋରେ ଭୋକ ଲାଗୁଛି, ବୋଲେ ଦେଖିବୁ ରୋଷେଇ ସରିଲାଣି କି ନାହିଁ। ହଁ ବୋଉ ତରକାରୀ ସାନ କରୁଥିଲା, ମୁଁ ଏଇ ସାଙ୍ଗେ ସାଙ୍ଗେ ଦେଖୁଛି। ଏଠି ଭାତ ତ ହେଇଗଲା, ତରକାରୀ ଚିଙ୍ଗୁଡ଼ି ତରକାରୀଟା ବି ହେଇଗଲା, ଯାହା ହଉ ମୋ ରୋଷେଇଟା ସରିଗଲା। ସାନ ଏ ସାନ, ରୋଷେଇ ସରିଲାଣି, ବୋଉ ଗାଧେଇକି ଖାଇବା ପାଖରେ ବସିଲେଣି। ହଁ ବା ତରକାରୀ ହେଇଗଲା, ପୁରା ରୋଷେଇ ସରିଗଲା, ତମେ ଗୋଟେ କାମ କର, ବୋଉଙ୍କୁ ତମେ ଖାଇବାକୁ ଦେଇଦିଅ, ମୁଁ ଦେଖେ ଲୁଇ କ'ଣ କରୁଛି। ହେ ହଉ ହଉ ତୁ ଯା ହେଲା, ମୁଁ ବୋଉଙ୍କ ଲାଗି ଖାଇବା ପାଟି ଦଉଛି। ବୋଉ ବୋଉ ଆସନ୍ତୁ ଖାଇବେ। ଓହୋ ଆଣି ଆଣିଲୁ ପପା, ଭାରି ଯେ ଭୋକ ନାହିଁ, ଦେ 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 ଦେ। ଓହୋ ଚିଙ୍ଗୁଡ଼ି ତରକାରୀ ଯୋଉ ବାସ୍ନା, ଆରେ ଝୋଳରେ ତ ପୁରା ଖାଲି ଗୁଣ୍ଡା ଉଠିଯିବ ଆଉ, ଆଜି ଖାଇବାଟା ପୁରା ଲୁଇ। ଆରେ ମା ତୁ ଏଠି ବସି ଖେଳୁଛୁ, ଗୋଟେ କାମ କର ଆଉ ଜଲ୍ଦି ଖାଇଦବୁ, ଚିଙ୍ଗୁଡ଼ି ତରକାରୀ ହେଇଛି। ହଉ ଠିକ ଅଛି, ମୁଁ ଏଇଠିକି ଆଣିକି ଆସୁଛି, ତୁ ଆଉ ହବୁନି। ଓ ସବୁ କାମ ସରିଗଲା, ବୋଉ ଖାଇଦେଇ ତାପରେ ଦେଖିବା। ଅପା ଅପା ଲୁଇ ଲାଗି ମୁଁ ଖାଇବା ନେଇ ଆସୁଛି, ତାକୁ ଭୋକ ଲାଗିଲାଣି। ହଁ ହଁ ଲୁଇ ଲାଗି ନେଇଯା। ହଉ ଅପା। ଏଥିରେ ତରକାରୀ କାହିଁ? ମୁଁ ଏବେ ସାଙ୍ଗେ ସାଙ୍ଗେ ଏତେ ଗୁଡ଼େ ତରକାରୀ କରିକି ଯାଇଥିଲି, ଆଉ ଏଥିରେ ଚିଙ୍ଗୁଡ଼ି କାହିଁ? କ'ଣ ତିନି ଚାରିଟା ପଡ଼ିଛି। ଅପା ଓହୋ ସାନ ତୋର ଯୋଉ କଥା, ଚିଙ୍ଗୁଡ଼ି କୁଆଡେ ଯିବ, ତରକାରୀ କୁଆଡେ ଯିବା, ଏଇ ଦେଖୁନୁ ହେଇବା ଅଛି ବା ହି, ଏଇ ସବୁ ବା ଅଛି, ମୁଁ ତ ଖାଲି ବୋଉଙ୍କୁ ଖାଇବାକୁ ଦେଇଛି, ଆଉ କୁଆଡେ ଗଲା କି, ମୁଁ କ'ଣ କଲି ପୁଣି? କ'ଣ ଅପା ଖାଲି ତ ବୋଉ ଖାଇଛନ୍ତି, ତରକାରୀ ନାହିଁ କି ଚିଙ୍ଗୁଡ଼ି ବି ନାହିଁ, ଟିକେ ଝୋଳ ବି ତାର ନାହିଁ, ଏବେ କ'ଣ କରିବା, ସବୁ କେମିତି ଖାଇବେ ଏବେ ଘରେ? ଶୁଣୁ ମୋର ଚିଙ୍ଗୁଡ଼ି ନହେଲା ନାହିଁ ହେଲା, ତୁ ଲୁଇ ଲାଗି ଆଗେ ଦିଖଣ ନେଇଯା, ଆଉ ଯାହା ରହିବ ତୁ ଖାଇବୁ, ଏମିତି ବି ମୁଁ ଚିଙ୍ଗୁଡ଼ି ଖାଇବାକୁ ଭଲ ପାଏନି। ହେ ଭଗବାନ, ମୁଁ ନିଜେ ଏତେ ଗୁଡ଼େ ଚିଙ୍ଗୁଡ଼ି ଧୋଇକି ତରକାରୀ କଲି, ହେଲେ ଚିଙ୍ଗୁଡ଼ି ସବୁ ଗାଏବ, ମୁଁ କ'ଣ କରିବ, ଚିଙ୍ଗୁଡ଼ି ସବୁ କୁଆଡ଼େ ଗଲା ମୁଁ ନିଜେ ବି ଜାଣିପାରୁନି। ଅପା ମୁଁ ଗୋଟେ କାମ କରୁଛି, ଲୁଇ ଲାଗି ଏଇଥିରୁ ଦି ଖଣ୍ଡ ବାଛିକି ନେଇଯାଉଛି ହେଲା, ଦିଟା ଚିଙ୍ଗୁଡ଼ି ନେଇଯାଉଛି, ତାପରେ ଦେଖିବା ଆମେ କ'ଣ ଖାଇବା ନ ଖାଇବା ହେଲା। ଲୁଇ ଲୁଇ ନେ ମା, ତୋର ଚିଙ୍ଗୁଡ଼ି ଭାତ ତୋ ଫେଭରେଟ୍ ଚିଙ୍ଗୁଡ଼ି ନେ। ୱାଓ ଚିଙ୍ଗୁଡ଼ି ରାଗ ହେଇଛି, ଆରେ ମୁଁ ତ ପାଣି ଆଣିନି, ରହ ମୁଁ ପାଣି ଆଣିକି ଆସିଛି।
ବୋଉ ତ ସେପଟେ ଖାଉଛନ୍ତି, ଆଉ ସାନ ତ ଯାଇଛି ଲୁଇକି ଖୁଆଇ ଦବ, ଏବେ ସେ ଆସିବନି। ମୁଁ ଯୋଉ ଚିଙ୍ଗୁଡ଼ିକି ଲୁଚେଇକି ରଖିଥିଲି, ଯାଉଛି ତାକୁ ମୁଁ ଗରମ କରିବି, ତାପରେ ଭାତ ନେଇଯିବି, ଚିଙ୍ଗୁଡ଼ି ଆଉ ଭାତ ପୁରା ଗୋଳେଇ ଗୋଳେଇକି ଖାଇବି ଆଉ। ଜଲ୍ଦି ପାଣି ନେଇଯେ। ଆରେ ଅପା, ଏଠି କଣ କରୁଛ? ଆଉ କଡ଼େଇରେ ଏତେ ଗୁଡ଼ାଏ ଚିଙ୍ଗୁଡ଼ି, ଏଇ ସାଙ୍ଗେ ସାଙ୍ଗେ ପାଡ଼ୁଥିଲି, ଜମା ଚିଙ୍ଗୁଡ଼ି ନଥିଲା ପରା। ଅପା, ଏ ଚିଙ୍ଗୁଡ଼ି କୋଉଠୁ ଆସିଲା? କଣ କି ସାନ, କଣ କଣ ଅପା, ଆଜି ବହୁତ ହେଇଗଲା। ମୁଁ ଜାଣିଛି ତମେ ଲୁଚି ଚୁରି ସବୁ ଜିନିଷ ଖାଅ, ହେଲେ ଆଜି ମୋ ଝିଅ ଉପରକୁ କଥା ଆସିଛି। ମୋ ଝିଅ ଚିଙ୍ଗୁଡ଼ି ଖାଇବାକୁ ବହୁତ ଭଲ ପାଏ, ତମେ ତା ଲାଗି ଦିଟା ରଖିଦେଇକି ନିଜ ଲାଗି ତାଟିଏ ରଖିଦେଇଥିଲ, ନାଇଁ ତାପରେ ଏବେ ଗୋଳଉଥିଲ ବସିକି। କି ଶାନ୍ତି ମଲା, ଏମିତି କଣ ପାଟି ଶୁଭୁଛି, କଣ କରୁଛନ୍ତି ଦିଟା କହ, ମୁଁ ଶାନ୍ତିରେ ଟିକେ ଖୁଆଇ ପିଆଇ ଦେବେନି, ଯାଇକି ଦେଖେଇ। ଆଲୋ ସାନ ବଡ, କଣ ହେଇଛି, ଏମିତି କାଇଁ ହଉଛ? ବୋଉ ବୋଉ କଣ କି ବୋଉ, ଏଠିକି ଆସନ୍ତୁ, ଶୁଣିବେ କଣ ହେଇଛି। ଆପଣ ମତେ ଚିଙ୍ଗୁଡ଼ି ଦେଲେ, ମୁଁ ସବୁ ଚିଙ୍ଗୁଡ଼ି ଧୋଇଲି ଭଲ କି କଲି, ପୁରା କଡ଼େଇରେ କଡ଼େଇ ତରକାରୀ କରିଥିଲି ହେଲା, ତାପରେ ମୁଁ ଗଲି ଲୁଇକି ପଚାରିବା ଖାଇବା ପାଇଁ, ମୁଁ ଯେତେବେଳେ ଆସିଲାକୁ ଚିଙ୍ଗୁଡ଼ି ତରକାରୀ ଗାଏବ, ଚିଙ୍ଗୁଡ଼ି ଜମା ନାହିଁ, ଟିକେ ନାକୁ ଝୋଳ ଚିଙ୍ଗୁଡ଼ି ଦୁଇ ତିନିଟା ପଡ଼ିଛି ହେଲା। ମୋ ବାପାଙ୍କୁ ପଚାରିବ, ସେ କହିଲେ ମୁଁ କିଛି ଜାଣିନି କୁଆଡ଼େ ଗଲା କ'ଣ ହେଲା, ଦେଖିଲାକୁ ଏବେ ନିଜ ପାଇଁ ତାଟିରେ ଚିଙ୍ଗୁଡ଼ି ଏତିକି ରଖିଥିଲେ, ଏବେ ନିଜେ ଖାଇବା ପାଇଁ ଗରମ କରୁଥିଲେ, କୋଳଉଥିଲେ, ମୁଁ ଦେଖିଲି, ବୁଝିଲେ ବୋଉ? କ'ଣ ରେ ଆଲୋ ବଡ, ତୁ ଆଉ ହବୁ ନାହିଁ, ଶେଷରେ ଛୁଆଟାକୁ ବି ଖାଇବାକୁ ଦେବା ପାଇଁ ଏମିତି କରୁଛୁ, ନିଜ ପାଇଁ ରଖିଦେଇଛୁ, ଆଉ ହବନି। ଆଜି ମୋ ପୁଅ ଆସୁ, ଆଜି ମୋ ପୁଅ ଆସୁ, ଏ କଥା ପଢିବ, ତୁ କାହିଁକି ଏମିତି କରିଛୁ, ଛୁଆଟାକୁ ଚିଙ୍ଗୁଡ଼ି ଠିକ ସେ ନଦେଇକି ତୁ ରଖିଛୁ ତୋ ପାଇଁ ଖାଇବା ପାଇଁ, ଆଜି ମୋ ପୁଅ ଆସୁ, ଏ କଥା ପଢି ସାରିଲା ପରେ ହିଁ ଯାହା ହବ। ଯଦି ଆଉ ଦିନେ